ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବବି ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ଼୍ ଓ ଅଣ୍ଡାର ଗୋଟିଏ ରେସିପି ବନେଇବା। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ତ ଚାଲନ୍ତୁ ବନେଇ ନେବା ଆଜିର ରେସିପି। ପ୍ରଥମେ ଗୋଟିଏ ଜାଗା ନେବା। ସେଥିରେ ମୁଁ ଦୁଇଟି ଅଣ୍ଡାକୁ ଭାଙ୍ଗି ନେଉଛି। ଆପଣମାନେ ଚାହିଁଲେ ଅଣ୍ଡାକୁ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀକୁ ଦେଇ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା, ଯେପରି ଅଣ୍ଡା, ହଳଦୀ ଓ ଲୁଣ ଭଲ ଭାବରେ ମିଶିଯିବ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି ତାୱାକୁ ଗରମ ହେବା ପାଇଁ ବସାଇବା। ତାୱା ଏବେ ଗରମ ହେଇ ଆସିଲାଣି। ସେଥିରେ କିଛି ତେଲ ଦେବା। ତେଲକୁ ତାୱା ଉପରେ ଭଲ ଭାବରେ ଲଗାଇ ନେବା। ତାପରେ ସେ ଅଣ୍ଡାରେ ବ୍ରେଡ଼କୁ ଗୋଟିଏ ସାଇଡ଼୍ ଲଗାଇ ନେବା ଏବଂ ତା ଉପରେ ରଖିଦେବା। ସେହିପରି ଅନ୍ୟ ବ୍ରେଡ଼କୁ ମଧ୍ୟ ଅଣ୍ଡାରେ ଲଗାଇ ତା ଉପରେ ରଖିନେବା। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ସେ ପ୍ଲେଟ୍ରେ ଥିବା ଅଣ୍ଡାରେ ଆମେ ବିଲାତି, ପିଆଜ, ଲଙ୍କା, କ୍ୟାପ୍ସିକମ୍ ସବୁକୁ ଦେଇଦେବା। ସ୍ୱାଦ ଅନୁସାରେ ହଳଦୀ ଏବଂ ଲୁଣକୁ ଦେଇଦେବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ତାୱାରେ ରଖିଥିବା ବ୍ରେଡ଼୍ ତ ଗୋଟିଏ ପାଖ ହେଇ ଆସିଲାଣି। ତାକୁ ଗୋଟିଏ ଜାଗାକୁ କାଢ଼ି ନେବା। ତାପରେ ସେ ତାୱାରେ ଆଉ 2 ଚାମଚ ତେଲକୁ ଦେଇଦେବା। ତାପରେ ସେଇ ଗୋଳାଇଥିବା ଅଣ୍ଡାର ମିଶ୍ରଣକୁ ସେ ତାୱାରେ ଦେଇଦେବା। ତାପରେ ସେ କାଢ଼େଇକି ରଖିଥିବା ବ୍ରେଡ଼୍କୁ ଆମେ ଏଇ ଅଣ୍ଡା ମଧ୍ୟରେ ଦେଇଦେବା। ତାପରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଅଣ୍ଡାକୁ ତାୱା ଉପରେ ଛାଡ଼ିଦେବା। ବ୍ରେଡ଼୍ର ସାଇଡ଼୍ରେ ଯେଉଁ ଲାଗିଥିବ ଅଣ୍ଡା, ତାକୁ ଆମେ ଆସ୍ତେ ଆସ୍ତେ କରି କାଟି ନେବା। ତାପରେ ସେ ଅଣ୍ଡାକୁ ଆମେ ସେ ବ୍ରେଡ଼୍ ଉପରେ ଦେଇଦେବା। ଓ ତାକୁ ଭଲ ଭାବରେ ଆସ୍ତେ ସେ ଓଲଟାଇ ନେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଆମେ ଏହାକୁ ମଝିରୁ କାଟି ନେବା। ଏବେ ଆମର ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଗଲାଣି। ତାକୁ ଗୋଟିଏ ଜାଗାକୁ କାଢ଼ି ନେବା। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।